ପିଲାମାନେ କେମିତି ଅଛ? ମୁଁ ତୁମକୁ ଆଜି ସଂକଳନ ବେକଳନ ଭ୍ୟାମ ଦ୍ୱାରା କେମିତି ବର୍ଗ ନିର୍ଣ୍ଣୟ କରାଯାଉଛି ମୁଁ କେତେ ଉଦାହରଣ ନେଇଛି। ସେ ଉଦାହରଣକୁ ଦେଖିବା, ତାପରେ ଆମେ ଅନୁଶୀଳନକୁ କରିବା। ପ୍ରଥମ ଉଦାହରଣକୁ ଦେଖ। 81ର ବର୍ଗ କହିଛି। 81ର ବର୍ଗ କହିଛି, ଆମେ 80ର ବର୍ଗ ନେଇପାରିବା। ତେଣୁ 80ର ବର୍ଗ ନେଲେ ଆମକୁ ସୁବିଧା ହେବ। 80ର ବର୍ଗ କେତେ ନା 8×64 ଆଉ 64 ଶୂନ ଶୂନ ଦୁଇଟା ହେଲା 6400। ଯେହେତୁ 81 ବଡ଼ ଅଛି, ତେଣୁ ଆମେ କ'ଣ କରିବା ନା ସେ 80 ଆଉ 81 ଦୁଇଟାକ ମିଶିବା। ଏଇଟାକୁ ମଧ୍ୟ ସଂକଳନ ବେକଳନ ଯେଉଁ କହୁଛେ, ଆମେ ଯୋଗ ବିୟୋଗ ମାଧ୍ୟମରେ ଏହାକୁ କରିପାରିବା। ଯୋଗ କହନ୍ତି ନା ଯେତେବେଳେ ଅଧିକ ଆସିବ ଯୋଗ କରାଯିବ, ଯେତେବେଳେ କମ୍ ସଂଖ୍ୟା ହେଇଯାଉଥିବ, ଯେଉଁ ସଂଖ୍ୟାର ବର୍ଗ ନେଉଥିବା ସେ ତା'ର ବିୟୋଗ କରାଯିବ। ତାହେଲେ ଆମେ ସେମିତି ଆମେ କରିବା। ମାନେ 81 ଅଛି, ଆମେ 80ର ବର୍ଗ ନେଇଛେ, ତେଣୁ ଏଇଟା ଅଧିକ ଅଛି 81। ତେଣୁ ଆମେ କ'ଣ କରିବା ନା 80ର ବର୍ଗ ଲେଖିବା, ତା ସହିତ 81 ମିଶାଇବା, ତା ସହିତ 80 ବି ମିଶିବ। ବୁଝିଗଲା? ତାହେଲେ ଦେଖ ଏଇଠି କେମିତି ମିଶିଛି, 81 ମିଶିଛି, ପୁଣି 80 ବି ମିଶିଛି। ଦେଖିଲା ନା? ତେଣୁ ଏଇଟା ଆମେ କ'ଣ କହୁଛେ ନା ଯେତେବେଳେ ଅଧିକ ଆସିବ ସେଠି ସେ ଦୁଇଟା ସଂଖ୍ୟା ମିଶିବ, 80 ଆଉ 81 ସେଇ ଯେଉଁ 80ର ବର୍ଗରେ। ତାହେଲେ 80ର ବର୍ଗ ଯେତେବେଳେ ମିଶିଲା 6400, ତେଣୁ 80 ଆଉ 81 ତ 6400ରେ ମିଶିଲା, ହେଇଗଲା 6561। ତାହେଲେ ଆମର 81ର ବର୍ଗ କେତେ? 6561। ଉଦାହରଣ 2 ଯିବା। 61ର ବର୍ଗ ପଚାରିଛି। ତାହେଲେ ଆମେ ଏଇଠି ପିଲାମାନେ 60ର ବର୍ଗ ନେଇପାରିବା। 60ର ବର୍ଗ କେତେ ହେଲା? 3600। କେତେ? 3600। ଯେହେତୁ 61 ଅଧିକ ଅଛି, ତାହେଲେ 3600ରେ 61 ଆଉ 60 ମିଶିଯିବ। କେତେ ହେଇଯିବ ନା 3600 ଯୁକ୍ତ 60 ଯୁକ୍ତ 61 ସମାନ ହେଲା 3721 ବା 3721। ଆଉ ଗୋଟେ ପ୍ରକାର କରିହେବ ନା 3600 ଅଛି ଆଉ ଇଏ 60 61 ମିଶାଇ ଦେବା, ତା'ର ମିଶ୍ରଣ ଫଳ ଏଇଟା ମିଶିବ, ସେ ଏକା କଥା। ତାପରେ ଅଛି 29ର ବର୍ଗ। ଉଦାହରଣ 3 ଅଛି 29ର ବର୍ଗ। 29ର ବର୍ଗ ପିଲାମାନେ ଦେଖିବା। 29ର ବର୍ଗ କହିଛି, ତେଣୁ 25ର କଲାବେଳେ ଟିକେ ଅଧିକ ହେଇଯାଉଛି, ଆମେ 30ର ନେଲେ ପାଖାପାଖି ହେଉଛି। ତାହେଲେ 30ର ବର୍ଗ ଆମେ ନେଇଯିବା। 30ର ବର୍ଗ ନେଲେ କେତେ ହେଲା ନା 900। କେତେ ହେଲା? 900। ଯେହେତୁ 29 ସାନ ଅଛି, ଏଠି ପିଲାମାନେ ସେ ଯେଉଁ 30 ଆଉ 29 କି ମିଶାଇ ଦେବା ଆଉ 900ରୁ ଫେଡ଼ିଦେବା। ନହେଲେ ଆମେ ଏମିତି ଲେଖିପାରିବା 900 ଫେରଣ 30 ଫେରଣ 29 ସେମାନେ କେତେ ହେଲା? 841। ତା'ମାନେ 30 29 ମିଶାଇ ଦେବା ଆଉ 900ରୁ ଫେଡ଼ିଦେବା, ଏଇଟା ବି ମିଳିପାରିବ 841। ତାହେଲେ 29ର ବର୍ଗ କେତେ ହେଲା? 841। ପିଲାମାନେ ଏଠି କାହିଁକି ଫେଡ଼ା ହେଲା ଜାଣିପାରିଲେ? ଯେହେତୁ ଆମେ 30ର ବର୍ଗ ନେଇଛେ, ଏଠି 29 ସାନ ଥିଲା, ତାହେଲେ ଏ ଦୁଇଟା ସଂଖ୍ୟା କ'ଣ ହେଲା? ଏଠି ଫେଡ଼ା ଗଲା। ତାପରେ ଆସି 89। 89ର ବର୍ଗ କେମିତି ବାହାରିବା? ଆମେ ଦେଖ 90ର ନେଇଯିବା ବର୍ଗ ହେଲେ 8100। 8100 ଦେଖିଲେ 89 ଅଛି, 90ଟା ଏଠି ଆମେ ଅଧିକ ସଂଖ୍ୟାକୁ ନେଇଛେ ବର୍ଗ, ତେଣୁ ଏଠି କ'ଣ କରିବା? ଫେଡ଼ା ହେବ। ତେଣୁ 8100ରେ 90 ଫେଡ଼ା ହେବ, ପୁଣି 89 ଫେଡ଼ା ହେବ। ତା ଅପେକ୍ଷା କ'ଣ 90କୁ 89ରେ ମିଶାଇ ଦେଇକି 81ରୁ ଫେଡ଼ିଦେଲେ ବି ହେଇଯିବ। ଏ ଯେଉଁ 7921। ତାହେଲେ 89ର ବର୍ଗ କେତେ ନା 7921। ପିଲାମାନେ ଆଉ ଗୋଟେ ଉଦାହରଣ ନେଉଛି। 76ର ବର୍ଗ କହିଛି। ଦେଖ ଏଠି 76ର ବର୍ଗ କହିଛି, ଆମେ 70ର ବର୍ଗ କାହିଁକି ନେବା? ତ 75ର ବର୍ଗ ଆରାମସେ କରିପାରିବା। 75ର ବର୍ଗ ମୁଁ ଆଗରୁ କହିଛି, 1 ଘରେ 5 ଅଛି, ତା'ର ବର୍ଗ ନେବା, ତାପରେ ତା ପର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରେ ଗୁଣି ଦେବା। ତାହେଲେ 76 ଅଛି, ଆମେ ତାହେଲେ 75ର ବର୍ଗ ବାହାର କରିବା। 75ର ବର୍ଗ କେତେ ନା 5625। କେମିତି ନା 5×25 7×8 56। 5625। ଯେହେତୁ 76 ଅଧିକ ଥିଲା, ତେଣୁ 76 75 ମିଶିବ ଆ ସାଙ୍ଗରେ। କାହା ସାଙ୍ଗରେ? 5625ରେ। 5625 ଯୁକ୍ତ 75 ଯୁକ୍ତ 76 ସମାନ ହେଲା କେତେ? 5776। କେତେ ହେଇଯିବ? 5776। ଏଥିରେ ଜାଣିଲେ। ତାପରେ ଅଛି 64ର ବର୍ଗ। ଉଦାହରଣ 6। 64ର ବର୍ଗ। 64ର ବର୍ଗ ପିଲାମାନେ ସେମିତି ଆମେ କେତେ ନେବା? ପାଖାପାଖି 60 କାହିଁକି ନେବା? 65 ବି ହେଇଯିବ। କେମିତି ନା ପାଖାପାଖି 65ରେ ବି ସହଜ ହଉ। 5×25 6×7 42। 65ର ବର୍ଗ କେତେ? 4225। ତା'ମାନେ ଏଇଟା 64 ସାନ ଥିଲା, ତାହେଲେ ଦୁଇଟା ଫେଡ଼ା ହେବ। ତାହେଲେ 65 ଆଉ 64 ଦୁଇଟାକ ମିଶାଇକି ଫେଡ଼ିଦେବା। ତାହେଲେ କେତେ ହେଲା ନା ଆମେ 4225ରୁ 129 ଫେଡ଼ିଦେବା। କେତେ ହେଲା? 4096। ତାହେଲେ ଏମିତି ପିଲାମାନେ କରିପାରିବା ନା ନାହିଁ? ତାହେଲେ ପ୍ରଶ୍ନମାଳା 5 ଆମକୁ ଦେଇଛି 41ର ବର୍ଗ ବାହାର କରିବା, 39ର, 71ର, 59ର, 84ର, 46ର, 91ର। ପିଲାମାନେ କରିପାରିବେ କି ନା ସେଇଭଳିଆ? ମୁଁ ଗୋଟିଏ ବୁଝାଉଛି 41ର ବର୍ଗ, ତାପରେ ତୁମେମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକ କରିବ। ପ୍ରଥମେ ଦେଖ 41ର ବର୍ଗ କହିଛି। କାହାର ବର୍ଗ କହିଛି? 41ର ବର୍ଗ। ଆମେ ପ୍ରଥମେ 40ର ବର୍ଗ ନେବା।
कार वर्ग नवा 40 वर्ग 40 वर्ग केते 4 चौ 16 4 चौ 16 2टा शून्य केते ହେଲା 1600 1600 रे कौन करबा ना जेहेतु आमे कौन करछे ना 40 वर्ग नहींचे 41 अच्छी अधिक अच्छी ताले से 1600 रे कौन करबा ना हमर कौन हबो ना 1600 रे कौन हम दुटा मिसब कौन 40 आमर क्या नेले ना 41 अच्छी प्रथम 41 की मिसब पुणी आम जो 40 वर्ग अच्छी मिसब ताले मिसईदेवा केते ना 1 ये 4 4 8 ये 1681 उत्तर केते 1681 ताले 41 वर्ग केते ना 1681 पे बुझेगा कि नहीं।